ନବବର୍ଷରେ ଶିକ୍ଷା ସହାୟକଙ୍କ ପାଇଁ ଘୋଷଣା। 2015 ବ୍ୟାଚ୍ର 8102 ଜଣ ଶିକ୍ଷା ସହାୟକଙ୍କୁ ରେଗୁଲାର କରାଯାଇଛି। କିଛି ଜଣଙ୍କୁ ପ୍ରମୋସନ ମଧ୍ୟ ଦିଆଯାଇଛି। 2022 ପାଇଁ ଗଣଶିକ୍ଷା ବିଭାଗ ପୂର୍ବ ପ୍ରସ୍ତୁତି କରିଛି। 2022 ଶେଷ ସୁଦ୍ଧା ସବୁ ସ୍କୁଲ 5T ଅନ୍ତର୍ଭୁକ୍ତ ହେବ। ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ ପ୍ରସ୍ତୁତି ସରିଛି। ପ୍ରଥମରୁ ପଞ୍ଚମ ଶ୍ରେଣୀ ଯାଏଁ ପ୍ରାଥମିକ ସ୍କୁଲ ଖୋଲିବ, ଏଥିପାଇଁ ସ୍ୱାସ୍ଥ୍ୟ ବିଭାଗ ଏବଂ ଗଣଶିକ୍ଷା ବିଭାଗ ପ୍ରସ୍ତୁତି କରିଛି। 15-18 ବର୍ଷର ପିଲାମାନଙ୍କୁ ପ୍ରୋତ୍ସାହିତ କରାଯାଇ ଟିକାକରଣ କରାଯିବ ବୋଲି ଗଣଶିକ୍ଷା ମନ୍ତ୍ରୀ ସମୀର ଦାସ ସୂଚନା ଦେଇଛନ୍ତି। ଆଜି ଆମେ ନିଶ୍ଚିନ୍ତ ଭାବରେ ଆମ ବିଭାଗ ସ୍କୁଲ ଓ ଗଣଶିକ୍ଷା ବିଭାଗ ଆଜି ନିଶ୍ଚିନ୍ତ ଭାବରେ ଆପଣ କରୋନା ସତ୍ତ୍ୱେ କରୋନା ପରବର୍ତ୍ତୀ ଅବସ୍ଥାରେ ଅନେକ ଯୁଗାନ୍ତକାରୀ ପଦକ୍ଷେପ ନେଇ ଚାଲିଛି। ଆଜି ତା ଭିତରୁ ଅନ୍ୟ ହେଉଛି ଗୋଟେ କଥା, ଆପଣଙ୍କର ଯେଉଁମାନେ ଶିକ୍ଷା ସହାୟକ 15 ବ୍ୟାଚ୍ ଥିଲେ, ଆଜି ସେମାନଙ୍କୁ ରେଗୁଲାର କରାଗଲା। 8102 ଯେଉଁମାନେ ଅଛନ୍ତି ଶିକ୍ଷା ସହାୟକ, ତାଙ୍କୁ ଆନୁଷ୍ଠାନିକ ଭାବରେ ଆଜି ତାଙ୍କୁ ରେଗୁଲାର କରାଯାଉଛି। ଏବଂ ଆପଣମାନେ ଜାଣିଲେ ଖୁସି ହେବେ, 42052 ପ୍ରମୋସନ୍ ମଧ୍ୟ ୟା ଭିତରେ ଦିଆ ସରିଛି। ତେଣୁ ନିଶ୍ଚିନ୍ତ ଭାବରେ ନୂଆ ବର୍ଷରେ ସେ ଯେଉଁ 8102 ଥିଲା, ଯେଉଁମାନେ ଆଜି ରେଗୁଲାର ହେଉଛନ୍ତି ଆନୁଷ୍ଠାନିକ ଭାବରେ, ଏବଂ ସରକାରୀ ଚିଠି ମଧ୍ୟ ବାହାରିବା ପାଇଁ ଯାଉଛି ଖୁବ୍ କମ୍ ସମୟ ଭିତରେ। ଆଉ ଶିକ୍ଷକ ନିଯୁକ୍ତି ପ୍ରକ୍ରିୟା ମଧ୍ୟ ଜାରି ଅଛି, ଆପଣମାନେ ଜାଣିଛନ୍ତି, ଯେଉଁଥିପାଇଁ ପୁଣି 11000 ଶିକ୍ଷକଙ୍କର ପାଇଁ ବିଜ୍ଞପ୍ତି ପରିପ୍ରକାଶ ସରିଛି। 1700 ଶିକ୍ଷକ ଶିକ୍ଷୟିତ୍ରୀଙ୍କ ପାଇଁ ଆମର ଆଦର୍ଶ ବିଦ୍ୟାଳୟ ପାଇଁ ମଧ୍ୟ ବିଜ୍ଞପ୍ତି ପରିପ୍ରକାଶ ହୋଇସାରିଛି। ତେଣୁ ପ୍ରାଥମିକ ଶିକ୍ଷାକୁ ଠାରୁ ଆରମ୍ଭ କରି ଉଚ୍ଚଶିକ୍ଷା ପର୍ଯ୍ୟନ୍ତ ଶିକ୍ଷାକୁ କେଉଁପରି ଭାବରେ ଗୁରୁତ୍ୱ ଦିଆଯିବ, ଯେଉଁ ଆଜିର ପିଲାମାନଙ୍କୁ କିପରି ତିଆରି ହେବ, ତାହାର ମଧ୍ୟ ବ୍ୟବସ୍ଥା ହୋଇଛି।